କେଉଁ ଦିନ କ'ଣ ଖାଇ ବାହାରକୁ ବାହାରିଲେ ଆପଣଙ୍କ ଯାତ୍ରା ଶୁଭ ହେବ। ଏକ ହେଲା ରବିବାର। ରବିବାର ପାନ ଖାଇକି ଗଲେ କିମ୍ବା ଯଦି ଆପଣ ପାନ ଖାଉନଥିବେ ତାହେଲେ ପାନଟିକୁ ଟିକେ ଦେଖିକି ଯିବେ, ତାହେଲେ ଆପଣଙ୍କ ଯାତ୍ରା ଶୁଭ ହେବ। 2 ହେଲା ସୋମବାର। ସୋମବାର ଦିନ ଦର୍ପଣକୁ ଦେଖିକି ଯିବେ। ଯେତେବେଳେ ଆପଣ ଘରୁ ବାହାରିବେ ସେତେବେଳେ ଦର୍ପଣକୁ ଟିକେ ଦେଖିକି ଯିବେ। 3 ହେଲା ମଙ୍ଗଳବାର। ମଙ୍ଗଳବାର ଦିନ ମିଠା, ଚିନି କିମ୍ବା ଗୁଡ଼ ଯେକୌଣସି ଜିନିଷ ଯଦି ଖାଇକି ଘରୁ ବାହାରିବେ ତାହେଲେ ଆପଣଙ୍କ ଯାତ୍ରା ଶୁଭ ହେବ। 4 ହେଲା ବୁଧବାର। ବୁଧବାର ଦିନ ପାନ ମଧୁରୀ ଖାଇକି ଘରୁ ବାହାରିବେ। 5 ହେଲା ଗୁରୁବାର ଦିନ। ଗୁରୁବାର ଦିନ ତୁଳସୀ ପତ୍ର ଖାଇକି ଯଦି ଘରୁ ବାହାରିବେ ତାହେଲେ ଆପଣଙ୍କ ଯାତ୍ରା ଶୁଭ ହେବ। ଶୁକ୍ରବାର। ଶୁକ୍ରବାର ଦିନ ଖସା ଟିକେ ଖାଇଦେବେ ଏବଂ ଘରୁ ବାହାରିବେ। 7 ହେଲା ଶନିବାର। ଶନିବାର ଦିନ ଅଦା ଟିକେ ଖାଇଦେବେ। ଟିକେ ଅଦା ଖାଇକି ଘରୁ ବାହାରିବେ ତାହେଲେ ଆପଣଙ୍କ ଯାତ୍ରା ଶୁଭ ହେବ। ଯଦି ଏହିସବୁ ଦିନ ମାନଙ୍କରେ ଆପଣ ସବୁ ଏହି ନିୟମ ପାଳନ କରିବେ ତାହେଲେ ଆପଣଙ୍କ ଯାତ୍ରା ଶୁଭ ହେବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।